ଓଡ଼ିଶା ତରଫରୁ ରାଜ୍ୟସଭାର ଉପନିର୍ବାଚନର ଯେଉଁ ନୋଟିଫିକେସନ୍ ହୋଇଥିଲା ସେଥିରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀମତୀ ମମତା ମହାନ୍ତଙ୍କର ନାମ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼ ତରଫରୁ ତାଙ୍କର ନାମ ସିଲେକ୍ସନ୍ ହୋଇଛି। ଏଣୁ ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ବିଧାନସଭାର ପରିସର ଭିତରେ ଯେଉଁ ନମିନେସନ୍ କରିବାର ଯେଉଁଠି ଆମର ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କ ଉପସ୍ଥିତିରେ ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ୍ କରିଛନ୍ତି ଦୁଇ ସେଟ୍। ଏବଂ ଏହା ଆମେ ଯାହା ଆଶା କରୁଛୁ ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ। ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ ଥିଲେ ଗୋଟେ ଦଳରେ, ଇସ୍ତଫା ଦେଲେ, ବିଜେପିରେ ମିଶିଥିଲେ, କୁର୍ମୀ ସମ୍ପ୍ରଦାୟର କଥା କହୁଥିଲେ, ଆଜି ପୁଣି ବିଜେପି ବି ଆପଣଙ୍କୁ ଭରସା କରିଛି ଏବଂ ରାଜ୍ୟସଭାକୁ ପଠାଇବା ପାଇଁ ଏକ ପ୍ରକାର ମନୋନୀତ ହୋଇଛନ୍ତି ଏବଂ ନାମାଙ୍କନ ଦାଖଲ କରିଛନ୍ତି। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଯେଉଁ ମୋତେ ଭଲ ପାଇବା ଦେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଯେଉଁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କୁ ଏବଂ ଆମର ଯିଏ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୀଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଏଠି ଉପସ୍ଥିତ ଅଛନ୍ତି ମୋ ସହିତ ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ଏବଂ ରାଜ୍ୟ ପ୍ରଭାରୀ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ମୋର ଗୁରୁଜନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଜି ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ରାଜ୍ୟବାସୀଙ୍କ ପାଇଁ ଏବଂ ମୋ ଜିଲ୍ଲାବାସୀଙ୍କ ପାଇଁ ଏବଂ ଯେଉଁ ଡେଭଲପମେଣ୍ଟ ରହିଛି ଓଡ଼ିଶାର ଏବଂ ଜିଲ୍ଲାର ମୋ ସମାଜର ବିଭିନ୍ନ ଯାହା ସବୁ ଓଡ଼ିଶାବାସୀଙ୍କର ସ୍ୱର ରହିଛି ନିଶ୍ଚିତ ଭାବରେ ମୁଁ ତାକୁ ରାଜ୍ୟସଭାରେ ଉପସ୍ଥାପନ କରିବି ଏବଂ ଚେଷ୍ଟା କରିବି ସେସବୁ କିପରି ସମାଧାନ ହେବ ଏବଂ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି ବୋଲି ମୁଁ ଆଜି ସଂକଳ୍ପ ନେଉଛି ଯେ କି ମୋର ଗୋଟିଏ ସଂକଳ୍ପ ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ ଦୁଇ ବର୍ଷ ରହିଲା ଓଡ଼ିଶାବାସୀଙ୍କର ସ୍ୱର ହୋଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି। ଧନ୍ୟବାଦ।